ଭୁବନେଶ୍ୱରସ୍ଥିତ କିସ୍ ଶିକ୍ଷାନୁଷ୍ଠାନରୁ ବଣ୍ଡା ଛାତ୍ର ରାମଚନ୍ଦ୍ର ମାନ୍ଦ୍ରା ନିଖୋଜ ହେବା ଘଟଣାରେ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀଙ୍କ ନିକଟରେ ଫେରା ଦେଉଛନ୍ତି ପରିବାର ଲୋକେ। ରାମଚନ୍ଦ୍ରଙ୍କ ମା ଏବଂ ଭାଇ ଆଜି ଭୁବନେଶ୍ୱରରେ ମନ୍ତ୍ରୀ ରମେଶ ମାଝୀଙ୍କୁ ଭେଟିଛନ୍ତି। ପରେ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି ଘଟଣା ସମ୍ପର୍କରେ କିସ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯିବ। ଏନେଇ ଥାନାରେ ମାମଲା ହୋଇଥିବାରୁ ଘଟଣାର ତଦନ୍ତ ହେବ। ପିଲା କେଉଁ ପରିସ୍ଥିତିରେ ଯାଇଛି ଓ କେଉଁଠି ଅଛି ସେ ନେଇ ପୋଲିସ ଅନୁଧ୍ୟାନ କରୁଛି। ସେପଟେ ଭାଇ ଘରକୁ ନିଶ୍ଚୟ ଫେରି ଆସିବ ବୋଲି ଆଶାବାଦୀ ଅଛନ୍ତି ରାମଚନ୍ଦ୍ରଙ୍କ ଭାଇ। ରାମଚନ୍ଦ୍ର ମାନ୍ଦ୍ରା 2015 ନିଖୋଜ ଅଛନ୍ତି। ଅନ୍ୟପଟେ କିସ୍ କର୍ତ୍ତୃପକ୍ଷ ପୂର୍ବରୁ କହିଥିଲେ ଛାତ୍ର ଜଣକ ଖରା ଛୁଟିରେ ଘରକୁ ଯାଇ ପାରିବାରିକ ଝଗଡ଼ା ପରେ କେଉଁଆଡ଼େ ଚାଲି ଯାଇଛନ୍ତି। କିସ୍ କର୍ତ୍ତୃପକ୍ଷ ସହିତ ଆଲୋଚନା କରାହେବ, ତ ସେ ତ ଯେହେତୁ ଥାନାରେ କେସ୍ ହେଇଛି ତା ଉପରେ ତଦନ୍ତ ହେବ। ଏଇଟା କେଉଁ ପରିସ୍ଥିତିରେ ପିଲାଟି ଯାଇଛନ୍ତି, କେଉଁଠି ଅଛନ୍ତି, ତାକୁ ଅନୁଧ୍ୟାନ ପୋଲିସ ନିଶ୍ଚିତ ଭାବରେ କରୁଛନ୍ତି। ଯେହେତୁ ଏଇଟା 2015 ଘଟଣା, 3 ବର୍ଷ ହୋଇଯାଇଛି। ବର୍ତ୍ତମାନ ତାଙ୍କ ମା ଏବଂ ଭାଇ ଆଜି ମୋତେ କହିଛନ୍ତି, ଏହାକୁ ଆମେ ଗୁରୁତ୍ୱ ସହିତ ନେଉଛୁ। 3 ବର୍ଷ ହେଲାଣି ଆସୁନାହିଁ, କୁଆଡ଼େ ବାରି ଖୋଲାଉଛି। ସାର୍ କହୁଛି ସବୁ ଆଲୋଚନା କରିବୁ ଆମେ କଲେକ୍ଟର ସହିତ, ଆମର ଏସ୍ପି ଇପି ସବୁ କରିକି ମିଶିକି ଆମେ ଆଲୋଚିତ କରିକିନା ଆମେ ଦେଖିବୁ କରେ, କହୁଛି ସାର୍।